ପ୍ରତାପ ଆ ଭାଇ ଦିଗ୍ବିଜୟ ଆଉ ସୋହିନୀର ବାହାଘର ପାଇଁ ଯୋଉ ପଣ୍ଡିତ ସାଙ୍ଗରେ ତମେ ଫୋନରେ କଥା ହେଇଥିଲ। ତାକୁ କହିବ ଗୋଟିଏ ଦିନରେ ଦିଟା ବାହାଘର। ଦିଟା ବାହାଘର ପ୍ରତାପ, ସବୁବେଳେ ଖଟ ମୁଣ୍ଡେଲ ହବନି, ବେଳେବେଳେ ମୁଣ୍ଡଟାକୁ ଖଟ ବୁଝୁନ କ'ଣ? ଆରେ ମାନେ ଦିଗ୍ବିଜୟ ସାଙ୍ଗରେ ସୋହିନୀର ଆଉ ଅପରାଜିତା ସାଙ୍ଗରେ ବରୁଣର ବାହାଘର। ଦିଦିର ବାହାଘର କହିଦେବି ସେ, ସେଥିରେ କ'ଣ ଭାବିବାର ଅଛି? ଦେଖୁଛ ଆମ ବାହାଘର ପାଇଁ ଘର ଲୋକ କେତେ ସିରିୟସ ଅଛନ୍ତି। ଅପରାଜିତା ଭଳିଆ ଭଲ ଝିଅ ବି ଆମେରିକା ଇଣ୍ଟୁଅ ନେଇଯିବ, ଆଉ ମୁଁ କ'ଣ ଚିହ୍ନିବୁ ଆ ବଳ? ମୋ ଭାଗ୍ୟରେ କ'ଣ ଏଇ ସିଙ୍ଗିଲ ବିଣୀ?